ଜଳ ଯୋଗାଣ ବିଭାଗ ଦ୍ୱାରା ଦୂଷିତ ପାନୀୟ ଜଳ ଯୋଗାଣ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବରଲା ପଞ୍ଚାୟତ ଧନସୁଲି ଗ୍ରାମରେ ସରକାରଙ୍କ ଦ୍ୱାରା ଧନସୁଲିଠାରୁ ତୁମ୍ବରଲା ଜଳ ଯୋଗାଣ ବିଭାଗ ଦ୍ୱାରା ପାଇପ୍ ଲାଇନ୍ ବିଛାଯାଇଅଛି। ତୁମ୍ବରଲାଠାରେ ଦୂଷିତ ପାନୀୟ ଜଳ ଯୋଗାଣକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ଆଜକୁ ପ୍ରାୟ 8ରୁ 10 ମାସ ହେବ ପାଇପ୍ ଯୋଗେ ଆସୁଥିବା ଜଳ ଦୂଷିତ ହୋଇ ମଇଳା ପାଣି ପିଇବା ଯୋଗ୍ୟ ହୋଇପାରୁନାହିଁ। ଏନେଇ ଜଳ ଯୋଗାଣ ବିଭାଗର ଅଧିକାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରୁନାହିଁ। ଗ୍ରାମବାସୀ ବାରମ୍ବାର ସୂଚନା ଦେବା ପରେ ମଧ୍ୟ ଆଶୁ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନେ ତତ୍ପର ହେଉନାହାନ୍ତି। ଆଗକୁ ବର୍ଷା ଦିନ ଆସୁଥିବା ଯୋଗୁଁ ଏହି ଦୂଷିତ ଜଳ ବ୍ୟବହାର କଲେ ନାନା ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ଏହି ଦୂଷିତ ପାଣି ପିଇ ଅନେକ ବ୍ୟକ୍ତି ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ତେଣୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇ ଏହି ବିଷୟକୁ ଆଶୁ ସମାଧାନ ନିମନ୍ତେ ତତ୍ପରତା ପ୍ରକାଶ କରିବା ପାଇଁ ତୁମ୍ବରଲା ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ଯେପରି ଆଗାମୀ ଦିନରେ ଏହି ପାଣି ବ୍ୟବହାର କରି ରୋଗରେ ନ ପଡ଼ନ୍ତୁ। କେବଳ ବେଳ ଥାଉ ଥାଉ ସମସ୍ୟାର ସମାଧାନ କରାଗଲେ ଜନସାଧାରଣ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ପ୍ରଶାସନ କେବେ ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି। ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।